ବିଜେଡି ସରକାର ବେଳେ ମହିଳାଙ୍କୁ ସଶକ୍ତ କରୁଥିଲା ମିଶନ ଶକ୍ତି। ବିଜେପି ସରକାର ଆସିବା ପରେ ବିଭାଗୀୟ ମନ୍ତ୍ରୀ କହିଲେ, ମିଶନ ଶକ୍ତି ବନ୍ଦ ହେବନି, ବରଂ ଆଗକୁ ଦୌଡ଼ିବ। 70 ଲକ୍ଷ ମହିଳା ଜଡ଼ିତ ଥିବା ଏହି ବିଭାଗକୁ ସମ୍ବେଦନଶୀଳତାର ସହ ନେଇ ଆଗକୁ ବଢ଼ାଇବେ ବୋଲି ଆଶା କରାଯାଉଥିଲା। ହେଲେ 9 ମାସ ଭିତରେ ମିଶନ ଶକ୍ତିକୁ ଏକ ପ୍ରକାର ପଙ୍ଗୁ କରିଦେଇଛନ୍ତି ବିଜେପି ସରକାର। 2024-25 ଆର୍ଥିକ ବର୍ଷରେ ସରକାର ବରାଦ କରିଥିବା ଅର୍ଥରୁ ଏପର୍ଯ୍ୟନ୍ତ 25% ଖର୍ଚ୍ଚ ହୋଇପାରିନି। ଆଗାମୀ ବର୍ଷ ପାଇଁ ବି ବଢ଼ିନି ବ୍ୟୟବରାଦ। ଫଳରେ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି ମିଶନ ଶକ୍ତି ମହିଳା। ଅଟକିଛି ପ୍ରକଳ୍ପ, ଅନେକରେ ତାଲା। 2024-25 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗକୁ ଦେଇଥିବା ଅର୍ଥରୁ 2000 କୋଟିରୁ ଅଧିକା ଖର୍ଚ୍ଚ ହୋଇପାରିନି। ଆଗାମୀ ଆର୍ଥିକ ବର୍ଷ ପାଇଁ ପୂର୍ବ ବର୍ଷଠାରୁ ମାତ୍ର 12 କୋଟି ଟଙ୍କା ଅଧିକ ବରାଦ ହୋଇଛି, ଯେଉଁଥିରୁ 2770 କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟବରାଦ ରହିଛି। ହେଲେ ଏହି ଅର୍ଥ ଖର୍ଚ୍ଚ ହେବା ନେଇ ସନ୍ଦେହ ଦେଖାଦେଇଛି। ଏସ୍ଏଚ୍ଜି ସଦସ୍ୟାଙ୍କ ଦକ୍ଷତା ବିକାଶ ପାଇଁ ପାଣ୍ଠି ଖର୍ଚ୍ଚ ହୁଏ, ହେଲେ ସରକାରଙ୍କ ଇଚ୍ଛାଶକ୍ତି ଅଭାବ ମିଶନ ଶକ୍ତିର ଗତିକୁ ରୋକିଦେଇଛି। ଅନେକ ପ୍ରକଳ୍ପ ଏବେ ବନ୍ଦ ହୋଇ ରହିଛି, ଆଉ କିଛି ଟେଣ୍ଡର ପ୍ରକ୍ରିୟାରେ ଅଟକିଛି। କାମରେ ବିଳମ୍ବ ଯୋଗୁଁ ପାଣ୍ଠି ଖର୍ଚ୍ଚ ହୋଇପାରୁନି। ନବୀନ ସରକାର ସମୟରେ ମହାଦ୍ରୁମ ପାଲଟିଥିବା ମିଶନ ଶକ୍ତି ପାଦରେ ଏବେ ରାଜନୈତିକ ଶିକୁଳି ଲାଗିଛି। ଗୋଟେ ପଟେ ମିଶନ ଶକ୍ତି ପୁନର୍ଗଠନ ନେଇ ମହିଳା ରାସ୍ତାରେ ବସିଛନ୍ତି ତ ଅନ୍ୟପଟେ ବିଭାଗୀୟ ନିଷ୍କ୍ରିୟତା ମହିଳା ସଶକ୍ତିକରଣର ବାଟ ଓଗାଳିଛି।